ପ୍ରେମ ଚଢ଼େଇର ଦୁଇଟି ଡେଣା ଗୋଟେ ତୁ ଗୋଟେ ମୁଁ। এই গীতটা ভাল লাগিলা মতো গীত গাইବାକୁ ଭଲ ଲାଗେ ଯେତେବେଳେ ମୁଁ ଏକୁଟିଆ ବସେ ଫ୍ରି ସମୟରେ ବସେ ଗୀତଟିଏ ଗାଇଦିଏ। ସେ ଗୀତ ଗାଏ ବୋଲି ବହୁତ ଲୋକଙ୍କର ବହୁତ ବିବାଦ ମୋ ଉପରେ ଯେ ସାର୍ ସେ ଗୀତ ଗାଉଛି ମୁଁ ଏଇଟା ମୋ ଅଫିସ୍ କଥା କହୁଛି ଯେହେତୁ ମୁଁ ଅଫିସ୍ରେ ଅଛି ଅଫିସ୍ ଷ୍ଟାଫ୍ ମାନଙ୍କର ମୋ ପ୍ରତି ବିହେଭିଅରଟା ମୁଁ ଆପଣଙ୍କୁ ଜଣାଉଛି। ମୁଁ ଗୀତ ଗାଇଦିଏ ପ୍ରାୟ ଟାଇମ୍ ବୋଲି ବହୁତ ଲୋକଙ୍କର ବହୁତ କମ୍ପ୍ଲେନ୍ ଆସିଯାଏ ସାର୍ ସେ ଗୀତ ଗାଉଛି। ମୁଁ ପଜିଟିଭରେ ଗୀତ ଗାଏ ମୁଁ କାହାକୁ ଦେଖେଇ ଗୀତ ଗାଏନି କି ସେସବୁ ଜିନିଷ ମୋତେ ପସନ୍ଦ ନୁହଁ। କାହା ପଛରେ ଗାଇବା କାହାକୁ କମେଣ୍ଟ କରି ଗୀତ ଗାଇବା ନା ପିଲାବେଳୁ ମୁଁ ଏମିତିଆ କାରଣ ମୋତେ ଲାଗେ ଗୀତ ଗାଇବା ଦ୍ୱାରା ମାଇଣ୍ଡଟା ଫ୍ରେଶ୍ ରୁହେ ଆଉ ଯଦି ଏକୁଟିଆ ବସିଥିବି ଏକାପଣ ଦୂର ହୋଇଯାଏ ସେଥିପାଇଁ ମୁଁ ଗୀତ ଗାଇଦିଏ। କିନ୍ତୁ ଏ ମୂର୍ଖମାନଙ୍କୁ କିଏ ବୁଝେଇବ ଏମାନେ ଯାଇକି ସାର୍ଙ୍କ ଆଗରେ କମ୍ପ୍ଲେନ୍ କରୁଛନ୍ତି ସାର୍ ସେ ଆମକୁ କମେଣ୍ଟ ପାସ୍ କରି ଗୀତ ଗାଉଛି କ'ଣ କରିବା। ଚିନ୍ତାଧାରା ତା'ର ବୁଦ୍ଧି ତା'ର ଯେତିକି ବୁଝିଲା ସେତିକି କହିଲା। ଆପଣମାନେ ଚିନ୍ତା କରନ୍ତୁ ମୁଁ ଠିକ୍ କରିଛି ନା ଭୁଲ କରିଛି। ଗୀତ ଗାଇବାଟା କ'ଣ ଭୁଲ ହସିବାଟା କ'ଣ ଭୁଲ ଯଦି କାହା ଉପରେ କରିବା ନା ସେଇଟା ଭୁଲ। ପିଲାବେଳୁ ଏମିତି ଏମାନେ ବୁଝିପାରୁନାହାନ୍ତି ତା ବୋଲି କ'ଣ ମୁଁ ଚେଞ୍ଜ ହେଇଯିବି ବିଲକୁଲ ନୁହଁ। ମୁଁ ଯେମିତି ସେମିତି ତୁମେ ଯେତେ ଅଧିକ କହିବ ମୁଁ ସେତେ ଅଧିକ କରିବି କାରଣ ମୁଁ ପିଲାବେଳୁ ଗୋଟେ ଜିନିଷ ଶିଖିଛି ଜାଳିବା ଆଉ ଜଳେଇବା। ତୁମେ ଯଦି ଜଳିବ ନା ମୁଁ ଭଲରେ ଜଳେଇ ପାରିବି। ରେଡ଼ି ହେଇକି ରୁହ। ସାର୍ମାନଙ୍କ ଆଗରେ ଯେତେ ବି କହିଲେ ଟୋକା ସେଟିଂ ସେଇଭଳିଆ କରିଛି ସାର୍ ତୁମ କଥା ଶୁଣିବେ ସତ ତୁଣ୍ଡ ଖୋଲିବେନି କାହିଁ କହିଲ ଟୋକାର ସେଟିଂ ସେଇଭଳିଆ ଅଫିସ୍ ଭିତରେ ବୁଝିଗଲା।